ଆଜି ପୁଅ I, ମୁଁ, ନନା ବାହାରିଛୁ ଇଲିଶ ଆଣିବା ପାଇଁ। ଯିମୁ କସିଆ ମାର୍କେଟ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେତେ କ'ଣ ପ୍ରାଇସ୍ ଅଛି ଆଉ କେମିତି କ'ଣ ଅପସନ୍ରେ କିଣା ହେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପୁରା କସିଆରେ ପହଞ୍ଚି ସାରିଛୁ। ପୁରା ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଦେଖିବେ, ପୁରା କସିଆ ମାର୍କେଟଟି ପୁରା ଫୁଲ୍ ଦେଖିପାରିବେ। ଏସବୁ ଢଳା ହେଉଛି, ନିଲାମି ହେବ। ଏ ଦେଖନ୍ତୁ, ଫିରିକା କେତେ ପଡ଼ିଛି। ଟିକେ ଛୋଟ କ୍ୱାଣ୍ଟିଟିର କିନ୍ତୁ ପୁରା ଭରପୁର ମାଛ। ଏଇ ଦେଖନ୍ତୁ, ଏପଟ ଖାଲି କଙ୍କଡ଼ା। ଫାଇନାଲି ଆସିକି ଆମେ ଇଲିଶ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ସେ ଭାଇକି ପଚାରିକି ଯିବା, ରେଟ୍ କ'ଣ ଅଛି, ସାଇଜ୍ କ'ଣ ଅଛି। କେତେ ନାଖେ ଇଏ? କମିବନି ଇଏ? କେତେ ନାଖେ ଗୋଟା ଓଜନ ଏବେ? 800 900, 800 900 ଭଳିଆ ମାଛ କହିଲେ, 1800 ଟଙ୍କା କେଜି। 290, 290, 290, 290, କମଳା, 290, 290। ସେଠି ଟିକେ ରେଟ୍ ବେଶୀ ହେଲା, ଆଉ ଜାଗା ପଳେଇ ଆସନ୍ତୁ। ଚାଲନ୍ତୁ, ଭାଇକି ପଚାରିବା କେତେ କ'ଣ ରେଟ୍ ଅଛି। 1100 ଇଏ। ଇଏ କାହିଁକି ବେଶୀ? ସିଏ ମାଛଟି 1100, ଇଏ ମାଛଟି କହିଲେ 1800। ଏହାର କାରଣ ସେଟା ଥିଲା ମାଇ ମାଛ, ଏଟା ହେଉଛି ଅଣ୍ଡିଆ ମାଛ। ସେଥିପାଇଁ ଅଣ୍ଡିଆ ମାଛଟା ଟିକେ ହାଇ ରେଟ୍। କେତେ କିଲୋ ଦେଲେ ଟିକେ କୁହନି? 15 କିଲୋ। ଆଉ କିଲୋ, ଆଉ କିଲୋ, ଆଉ ଗୋଟେ କିଲୋ ଦେଇଦିଅ। ଆମର ଇଲିଶ କିଣା ସରିଗଲା। ଯେହେତୁ ଆମେ ଟିକେ ଦୂର ବାଟ ଯିବୁ, 30-40 କିଲୋମିଟର, ସେଣୁ ପ୍ୟାକିଂ ଟିକେ ଭଲ ରଙ୍ଗ ହେବ, ବରଫ ଫରଫ ଦେଇକି ଟିକେ ପ୍ୟାକିଂ ହେବ। ସବୁ ଖାଇଦମ ପୁଛିକି ବନ୍ଧୁବାନ୍ଧବ ପଠେଇଦମୁ। ଗୋଟେ ଟ୍ରେ କିଣି ନେବା କି? ଫୁଲ ଟ୍ରେ ଗୋଟେ କିଣି ଦେଇଦେବି ନା? ଆକ୍ଚୁଆଲି ସେ ଭାଇ କହିଲେ, କିଛି ହେବନି, ମୁଁ ପୁରା ଭଲରେ ପ୍ୟାକିଂ କରିଦେବି, କିଛି ହେବନି, ତମେ ଟ୍ରେ ଫ୍ରେ କିଣିବା ଦରକାର ନାହିଁ, ସେଇରୁ ନେଇଯାଅ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରଫ ଦେଇକି ପୁରା ପ୍ୟାକିଂ କରିଦେଇଛି। ଦ ଦ ଦ ଦ ଦ ଧନୁ ନ ହେଇପାରିବୁନି, ଖାଇଲା ପକେଇକି। ଲୋକ ଦେଖୁଛ ନା, ଶଳା ଜାଗର ଯାତ୍ରାର ଲୋକ। ଫାଇନାଲି ଆମ ଇଲିଶ ମିଳିଗଲା। ଏଇ ଇଲିଶ ଝୁଲାଇ ଧରିକି ଚାଲୁ ଘରକୁ। ଅଛନ୍ତି ଭାଇ ଠିଆ ହେଲା ତାର। ତ ଆଉ ଇଲିଶ ଆଣିଛୁ 16 କିଲୋ, ତ ସିଏ ଆଉ ଏଠୁ ଛାଡ଼ିକି ଯିବନି। ତ ସେ ତାର ଠିଆ ହେଇଥିବ, ଆମେ ଯାଉ ବୁଲିକି ଦେଖିକି ଆସୁ ଆଉ କ'ଣ। ଆକ୍ଚୁଆଲି ମୋ ଏକ୍ସପିରିଏନ୍ସରୁ କହୁଛି, ଆପଣ ବହୁତ ପ୍ରକାର ମାଛ ଆସୁଛି, ମାଛ ନେଇପାରିବେ। କେବଳ ଅକ୍ସନ୍ ମାନେ ରେଟ୍ ହେବ ତ କିଲୋ ଯେଉଁ ଯଦି ବେଶୀ ଡାକିବ, ସେଇ ହିଁ ନେଇକି ଆସିବ। ଦେଖନ୍ତୁ, ବହୁତ ପ୍ରକାରର ମାଛ, କିନ୍ତୁ ଆମେ ସାଧାରଣ ଲୋକ କିଣିବା ଟିକେ କଷ୍ଟକର, କାରଣ ଆମେ କିଲୋ, 2 କିଲୋ କି 5 କିଲୋ ନେବା। ଅକ୍ସନ୍ର ଟିକେ ଅଧିକା ମାଛ ବିକ୍ରି ହେଉଛି, ସେଥିପାଇଁ ଅକ୍ସନ୍ କରିବା ପାଇଁ ହେଲେ ଟିକେ ଅଧିକା କ୍ୱାଣ୍ଟିଟିର ନେଇତେ ପଡ଼ିବ। ଘରେ ପହଞ୍ଚିଲା ପରେ ସମସ୍ତେ ପୁରା ଇଲିଶ ଦେଖିକି ଖୁସି। ଭଲ ସାଇଜ୍ର ଇଲିଶ ଅଛି। ଆଉ ଭାଇ ତାର ପଟାପଟ ପଟାପଟ କାଟିଦେଲା। ଆଉ ଯେହେତୁ ଆମେ କଷା ଯାଇଥିଲୁ, ଗାଁରୁ ବି ଛଅ ସାତ ଜଣ କହିଥିଲେ ଆମ ନାକି ଇଲିଶ ଆଣିବ, ତ ତାଙ୍କର ବି ୟା ସାଙ୍ଗରେ ମିଶିକି ଆସିଛି। ସମସ୍ତେ ଠିଆ ହେଇଛନ୍ତି, ମାଛ ନେଇକି ଯିବେ ଓଜନ କରିକି ସମସ୍ତେ।